ସାଙ୍ଗମାନେ ସଂସାରରେ ଲୋକମାନେ ବହୁତ କିଛି ଲୋଭ କରନ୍ତି ଯେ ମୁଁ ଭଲ ଘର ଦ୍ୱାର କରିଦେଇଛି, ମୋ ପାଖରେ ବହୁତ ବ୍ୟାଙ୍କ ବାଲାନ୍ସ ଅଛି, ଆଉ ମୁଁ ହେଉଛି ସବୁଠାରୁ ବହୁତ ବଡ଼ ଲୋକ। କିନ୍ତୁ ସାଙ୍ଗମାନେ ଜାଣିଛନ୍ତି ଏଇଟା ହିଁ ହେଉଛି ଭୁଲ। କାରଣ ଭଗବାନ ସେ ହିଁ ସବୁ ଦେଖୁଛନ୍ତି। ଯେଉଁ ଭଗବାନ କି ଆମକୁ ସୃଷ୍ଟି କରିଛନ୍ତି, ଆମକୁ ସେ କର୍ମ ଦେଇଛନ୍ତି କରିବା ପାଇଁ। ହୁଏତ କିଏ ଭଲ କର୍ମରେ ପଇସା ଉପାର୍ଜନ କରୁଛି, ହୁଏତ କିଏ ଖରାପ କାମ କରିକି ପଇସା ଉପାର୍ଜନ କରି ବଡ଼ ଲୋକ ହେଉଛି। କିନ୍ତୁ ଆମେ କହୁଛେ ଆମକୁ କେହି ଦେଖୁନାହାନ୍ତି, କିନ୍ତୁ ଆମକୁ ଜଣେ ହିଁ ଦେଖୁଛନ୍ତି, ସେ ହେଉଛନ୍ତି ଉପରବାଲା, ଯିଏକି ଆମର ଭାଗ୍ୟରେ ଯାହା ଲେଖିଛନ୍ତି ସେଇଟା ହିଁ ନିଶ୍ଚିନ୍ତ ହିଁ ଘଟିବ। କାରଣ ଆମ ଭାଗ୍ୟରେ ଯାହା ହିଁ ଘଟିଛି, ଯାହା ହିଁ ଲେଖା ଅଛି ତାହା ହିଁ ନିଶ୍ଚିତ ହିଁ ଘଟିବ। ଆମେ ଯେତେ ଟଙ୍କା ପଇସା ଥିଲେ ମଧ୍ୟ ଆମେ କେବେ ବଜାର ଯାଇକି ଆମ ଦୁଃଖଟାକୁ ବିକି ପାରିବାନି, କି ଯେତେ ପଇସା ପତ୍ର ଥିଲେ ମଧ୍ୟ ଆମ ସୁଖଟାକୁ କିଣିପାରିବାନି। ଏଇଟା ହିଁ ହେଉଛି ବିଧିର ବିଧାନ। ଠିକ୍ କହିଲି ନା? ଯଦି ଠିକ୍ ତାହେଲେ ନିଶ୍ଚିତ ଲାଇକ୍ କରିବେ, ଆଉ ଯଦି ଅଧିକ ଭଲ ଲାଗିଥିବ ନିଶ୍ଚିନ୍ତ କମେଣ୍ଟ କରି ୟେସ୍ ଜଣାଇବେ।